10% ଆପଣଙ୍କର ମେକିଂ ଚାର୍ଜ ଫ୍ରି ରହିଛି ଦିୱାଲି ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ ସହିତକୁ ମୁଁ ବିଶାନ୍ତୟାଳ ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ନିମଚୌଡ଼ି ପାଖରେ, ଯେଉଁଟାକି ଆମର ରହିଛି ସିଲଭର ସିଟି କଟକର ସିଲଭର ମାର୍କେଟ ଆଉ ଗୋଲ୍ଡ ମାର୍କେଟର ମେନ୍ ଜାଗା। ତ ପ୍ରାୟ ଲୋକମାନେ ଏଇଠୁ ସିଲଭର ଜିନିଷ କିଣିକି ନେଇଥାନ୍ତି, ରୂପା ଜିନିଷ ସବୁ ନେଇଥାନ୍ତି। ଯେହେତୁ କଟକକୁ ସିଲଭର ସିଟି କୁହାଯାଏ, ତ ରୂପାର ତାରକସି କାମ ବହୁତ ବଢ଼ିଆ ଏଠି। ତ ଆପଣମାନଙ୍କୁ ଆଜି ସେ ମାର୍କେଟ ବୁଲେଇକି ଦେଖିବି, ଆଉ ଯଦି ସମ୍ଭବ ହୁଏ ତ କୌଣସି ସପ୍କୁ ଯାଇକି ତାଙ୍କର କ'ଣ କେମିତି ପ୍ରାଇସ୍ ରହିଛି ସେଇଟା ମଧ୍ୟ ଦେଖିବା। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଦୂରରେ ଯେଉଁ ଲାଇଟ୍ ଦେଖାଯାଉଛି ସେଇଟା ହେଲା ହାଇକୋର୍ଟ। ତ ହାଇକୋର୍ଟ ପାଖରୁ ନିମଚୌଡ଼ି ଷ୍ଟାର୍ଟ ହେଇଛି। ନିମଚୌଡ଼ିରୁ ନୟା ସଡ଼କ ପର୍ଯ୍ୟନ୍ତ ଗୋଟିଏ ରୋଡ଼ ରହିଛି, ଆଉ ଦି ସାଇଡ଼୍ରେ ଯେଉଁ ରୋଡ଼ର ଦି କଡ଼ରେ ସବୁ ସୁନା ଆଉ ରୂପାର ଦୋକାନ ସବୁ ରହିଛି। ଆଜିକା ଭିଡ଼ିଓରେ ଆମେ କେବଳ ସିଲଭର ସିଟି କଟକର ସିଲଭର ଷ୍ଟୋର ଦେଖିବା, କ'ଣ କ'ଣ ସବୁ ତାଙ୍କର ରହିଛି କଲେକ୍ସନ୍ ସବୁ ସେୟାକୁ ଦେଖିବା, ଆଉ ତା'ର ପ୍ରାଇସ୍ ରେଞ୍ଜ ଜାଣିବା, ଆଉ ତା'ର ଡିଜାଇନ୍ କ'ଣ କ'ଣ ରହିଛି, ଆଉ ତା'ର କ'ଣ ଅଫର୍ ରହିଛି ସେଇଟା ମଧ୍ୟ ଦେଖିବା। ସବୁ ସିଲଭର ଷ୍ଟୋର୍କୁ ତ ଯିବା ସମ୍ଭବ ନୁହଁ, ତେଣୁ ଆମେ ଆଜି ଯିବା ନୟା ସଡ଼କର କର୍ଣ୍ଣର୍ରେ ଯେଉଁ ଛକ ପାଖରେ ଯେଉଁ ଦୋକାନ ରହିଛି ବିଶନ୍ଦୟାଲ ଇନ୍ଦରଚାନ୍ଦ ଜୁଏଲେରୀ ପ୍ରାଇଭେଟ୍ ଲିମିଟେଡ଼, ଆମେ ସେଇଠିକୁ ଯିବା ଆଉ ତାଙ୍କର ଯାହା ଯାହା କଲେକ୍ସନ୍ସ ଅଛି ଦେଖିବା। ଏଇଟା ହେଲା ନୟା ସଡ଼କର ଛକ। ତ ଏଇଠି ରହିଛି ଆପଣଙ୍କର ବିଶନ୍ଦୟାଲ ଇନ୍ଦରଚାନ୍ଦ ଜୁଏଲର୍ସର ସପ୍। ତ ଚାଲନ୍ତୁ ଭିତରକୁ ଯିବା, ତାଙ୍କର କ'ଣ କ'ଣ କଲେକ୍ସନ୍ସ ରଖିଛନ୍ତି ଆଉ ତାଙ୍କର କ'ଣ ଅଫର୍ ଅଛି ସବୁ ପଚାରି ବୁଝିବା। ରସର ହେଇଥିବ କିମ୍ବା ଷ୍ଟିଲ୍ର, କିନ୍ତୁ ବିଲକୁଲ ନୁହଁ, ଏଇଟା ପୁରା ପିଓର ରୂପାର ରହିଛି। ତ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ରହିଛି ପୂଜା ଥାଳି, ତ ଦୁଇ ପ୍ରକାର ରହିଛି, ଗୋଟେ ଛୋଟ ଆଉ ଗୋଟେ ବଡ଼। ବିଭିନ୍ନ ଜିନିଷରେ ଡିନର ସେଟ୍ ଦେଖିଥିବେ, ଯେମିତିକି ଲାଭଲା ହେଲା, ଷ୍ଟିଲ୍ର ହେଲା, ଗ୍ଲାସ୍ର ହେଲା, ସିଲଭର୍ର ହେଲା କିମ୍ବା କଂସାର ହେଲା, କିନ୍ତୁ ଆଜି ଆପଣଙ୍କୁ ମୁଁ ଦେଖେଇବି ପୁରା ପିଓର ରୂପାର ଡିନର ସେଟ୍। ଚାଲନ୍ତୁ ଦେଖିବା, ଏଇଠି ଦେଖିପାରୁଥିବେ ଡିନର ସେଟ୍। ତ ଛୋଟ ଥାଳିଆ ରହିଛି, ବଡ଼ ଥାଳି ରହିଛି, ଚାମଚ ରହିଛି, କଣ୍ଟା ଚାମଚ ରହିଛି, ଗ୍ଲାସ୍ ରହିଛି, ଛୋଟ ଗିନା ରହିଛି, ତ ବଡ଼ ଗିନା ରହିଛି, ତ ଏମିତି ପୁରା ଗୋଟେ ସେଟ୍ ରହିଛି। ଜଣେ ଲୋକ ଆରାମସେ ତା'ର ଡିନର ଖାଇପାରିବ, ଡିନର ସେଟ୍ ରହିଛି, ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଓଡ଼ିଆ ବ୍ଲଗ୍ସ ପାଇଁ ତାକୁ ସ୍ୱାଗତ କରୁଛି। ଆଚ୍ଛା, ଆଜି କ'ଣ ଦେଖିବା ତାହେଲେ ଆମେ? ଇଏ ସବୁ ଟ୍ରାଡିସନାଲ ଜିନିଷ ଡିଜାଇନ ଅଛି ଆପଣ। ଆଚ୍ଛା, ଆମର ଯେଉଁ ପାରମ୍ପରିକ ଯେଉଁ ଜିନିଷ ସବୁ ରହିଛି, ତ ତାରକସିର ରହିଛି,
ତ ଆମର ତ କଟକ ସେଥିପାଇଁ ପୁରା ଫେମସ୍ ଫୁଲ୍ ୱାର୍ଲଡ଼ରେ। କ'ଣ ୱେଟ୍ ରହିଛି ଆଉ କ'ଣ ପ୍ରାଇସ୍ ରହିଛି? ଏଇଟା ଆପଣଙ୍କର 432 ଗ୍ରାମ ଆସିବ। ଦିୱାଲି ପାଇଁ କିଛି ଏକ୍ସଟ୍ରା ରହିଛି କି ଅଫର୍ ରହିଛି କି? 100% ଆପଣଙ୍କର ମେକିଂ ଚାର୍ଜ ଫ୍ରି ରହିଛି ଦିୱାଲି ପାଇଁ। ତ ଦିୱାଲି ପର୍ଯ୍ୟନ୍ତ ରହିଛି ନା ତା ଆଗକୁ ବି ଆଉ ଅଛି କି ନା ଦିୱାଲି ପର୍ଯ୍ୟନ୍ତ ରହିବ? 5 days ପାଇଁ ରହିଛି। ତ ଅଲଗା ଅଲଗା ଜିନିଷ ଉପରେ ଅଲଗା ଅଲଗା ରହିଛି କି? ଆଚ୍ଛା, 20% ରହିଛି ଆଉ 15%। ତ ଆପଣଙ୍କ ତ ଦେଖେଇଲେ ଏଗୁଡ଼ାକ ସବୁ ଆମର ପାରମ୍ପରିକ ରହିଛି। ଏଇ ଜିନିଷଟା କ'ଣ ଯେଉଁ ଆଗରୁ ପିନ୍ଧୁଥିଲେ ଗୋଡ଼ରେ? ବଳା 50 ଗ୍ରାମ 700 ମିଲିଗ୍ରାମ ରହିଛି। ତ ଇଏ ମଧ୍ୟ ଗୋଟେ ରହିଛି ପାରମ୍ପରିକ ସବୁ ଏଗୁଡ଼ାକ ରହିଛି। ଲୋକମାନେ ଆଜିକାଲି ତ ବେଶୀ ପସନ୍ଦ କରୁଛନ୍ତି ଯେଉଁ ପାରମ୍ପରିକ ଜିନିଷ ଗୁଡ଼ାକ ପିନ୍ଧିବା ପାଇଁ। ତ ନ୍ୟୁ ଡିଜାଇନ୍ ବି କିଛି ରଖିଛନ୍ତି? ତ ଆପଣଙ୍କର ଯେଉଁ ଏଠି ଯେଉଁ ଅଫର୍ ସବୁ ଲାଗିଛି, ତ କଟକରେ ମୁଁ ଭାବୁଛି ଅନ୍ୟ କୌଣସି ଜାଗାରେ ଏତେ ଭଲ ଅଫର୍ ବୋଧେ ନାହିଁ ଦିୱାଲି ପାଇଁ। ଆଉ କ'ଣ ଜିନିଷ ଅଛି? ଆଚ୍ଛା, MRP 15% ଡିସ୍କାଉଣ୍ଟ ରହୁଛି, ମେକିଂ ଚାର୍ଜେସ୍ ଅପ୍ ଟୁ 100% ରହୁଛି। ତ ବହୁତ ଭଲ ଅଫର୍ ରହିଛି। ତ ଯେଉଁମାନେ ଚାହୁଁଛନ୍ତି ଦିୱାଲି ଆଉ ଧନତେରସ୍ରେ କିଛି କିଣିବା ପାଇଁ ସିଲଭର୍ ଅର୍ଣ୍ଣାମେଣ୍ଟସ୍ କିମ୍ବା ସିଲଭର୍ର କୌଣସି ଜିନିଷ, ତ ଏଠୁ ଭଲ ଅଫର୍ ବୋଧେ ଆପଣମାନେ ପାଇପାରିବେ ନାହିଁ। ତ ଏଠି ଦେଖିପାରୁଥିବେ ବହୁତ ସୁନ୍ଦର ବ୍ରେସଲେଟ୍ଟେ ରହିଛି। ଆଚ୍ଛା, ଇଏ ସବୁ ନେକଲେସ୍ ରହିଛି ଏଗୁଡ଼ାକ, ତ ୟାର କ'ଣ ପ୍ରାଇସ୍ ରହିଛି ନା ଆକୁ କେମିତି କ'ଣ ୟାକୁ ୟାର ଏଇଟା 8400 ପଡ଼ିବ? ତ ଏଇଟା ପାଖାପାଖି ଏମିତି ପଡ଼ିଯାଉଛି, ପଡ଼ିଯିବ। ଆଚ୍ଛା, ହଁ ମାନେ ଏଇଟା ୟା ସହିତ? ଆଚ୍ଛା, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସୁନ୍ଦର ବ୍ରେସଲେଟ୍ରୁ ଆରମ୍ଭ କରିକି ଚୁଡ଼ି, ତ ବହୁତ ବଢ଼ିଆ ଜିନିଷ ରହିଛି। ତ ହେଭି ୱେଟ୍ର କ'ଣ କିଛି ରହିଛି ମୋତେ ଟିକେ ଦେଖେଇଥାନ୍ତେ, ତାହେଲେ ଦେଖିବା ଟିକେ। ତ ବହୁତ ବଡ଼ ମୁକୁଟ ରହିଛି, ତ ୟାର ଗ୍ରାମ କେତେ ରହିଛି ଆଉ କ'ଣ ପ୍ରାଇସ୍ ରହିଛି? 1282 ଗ୍ରାମ 88,000 ଆସିବ ନା? ବହୁତ ବଢ଼ିଆ ହେଇଛି। ୟାର ପ୍ରାଇସ୍ କ'ଣ ରହିଛି? 8,000 ଭିତରେ ଆସିବ। ଜିନିଷ ଦେଖାଉଛି ଫିଲିଗ୍ରୀ ଚେନ୍, ଯେଉଁଟାକି ଆମର ଏଇ ଯେଉଁ ଲୋକାଲ ମେଡ୍ ରହୁଛି ଏଇଟା, ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ୟାର ପ୍ରାଇସ୍ କ'ଣ ରହିଛି? 7,500। ତ ଇଏ ପୁରା ପିଓର ରୂପାରେ ତିଆରି ହେଇଛି? ଆଚ୍ଛା, ତ ଏଇଟା ଟିକେ ଖୋଲିକି ଦେଖେଇଥାନ୍ତେ। ତ ଇଏ ସେଇ ପାଖାପାଖି ସବୁ ରେଞ୍ଜରେ ରହୁଛି ବୋଧେ ତିନିଟା ଯାକ, ବହୁତ ସୁନ୍ଦର ହେଇଛି। ଆଚ୍ଛା, ଏଇଟା ବ୍ରେସଲେଟ୍? ଇଏ ବି ବ୍ରେସଲେଟ୍? ଆଚ୍ଛା, ଓହୋ, ଏଇଟା ଏଇଟା ଚେନ୍ ଚେନ୍ ରହିଲା, ଏଇଟା ହେଉଛି ବ୍ରେସଲେଟ୍ ରହିଲା, ତ ସେଟ୍ ରହୁଛି ଏଇଟା, ବହୁତ ସୁନ୍ଦର ହେଇଛି। ୟାର ସେଟ୍ ଏଇଟା, ଏ ଦୁଇଟା ଗୋଟେ ସେଟ୍, ବଢ଼ିଆ ଇୟର୍ ରିଙ୍ଗ ସବୁ ରହିଛି। ପୁରା ପାରମ୍ପରିକ ଆମର ଯେଉଁ ରହିଛି କଟକ ଯେଉଁଥିପାଇଁ ଫେମସ୍, ଆପଣମାନେ ଦେଖିପାରୁଥିବେ ତାରକସି କାମର ବହୁତ ସୁନ୍ଦର ରହିଛି। ଏଠି ବଲ୍ ବଲ୍ ହାର ରହିଛି। ତ ୟାର ପ୍ରାଇସ୍ କ'ଣ ରଖିଛନ୍ତି? 5,020 ଇଏ ରହିଲା। ଆଚ୍ଛା, ଇଏ ଗୋଟେ ଝୁମ୍କା ରହିଛି, ଝୁମ୍କା ଷ୍ଟାଇଲ୍ ବହୁତ ସୁନ୍ଦର ଅଛି। ତ ଏବେ ତ ପୁରା ଟ୍ରେଣ୍ଡିଂରେ ରହିଲାଣି ସିଲଭର ଅର୍ଣ୍ଣାମେଣ୍ଟସ୍ ପିନ୍ଧିବାକୁ, ଆମର ନ୍ୟୁ ଜେନେରେସନ୍ ବହୁତ ପସନ୍ଦ କରୁଛନ୍ତି। ତ ଆପଣମାନେ ଏଠି ଦେଖିପାରୁଥିବେ ଯେଉଁଟା ଆପଣଙ୍କର ପସନ୍ଦ ଯଦି ହେବ, ଆପଣମାନେ ମୁଁ କଣ୍ଟାକ୍ଟ ନମ୍ବର ଉପରେ ଦେଇଦେବି, ଆପଣମାନେ ଚାହିଁଲେ ତାଙ୍କ ସହିତ କଣ୍ଟାକ୍ଟ କରି ତାଙ୍କ ପାଖରୁ ଜିନିଷ ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ରହିଛି। ତ ୟାର ପ୍ରାଇସ୍ କ'ଣ ରହିଛି? ହଁ ଟିକେ ଦେଖେଇଲେ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଆଙ୍କ ଷ୍ଟୋର୍ରେ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଇୟର୍ ରିଙ୍ଗ ରହିଛି ବୋଧେ? ଆଚ୍ଛା, ଇଏ ଇୟର୍ ରିଙ୍ଗ ରହିଲା, ଏଇଟା ହେଉଛି ତାର ନେକଲେସ୍ଟା ରହିଲା। ତ ୟାର କ'ଣ ପ୍ରାଇସ୍ ରହିଛି?
6,350 ଟଙ୍କା। ଏଇଠି ଦେଖିପାରୁଥିବେ ଫିଲିପ୍ରେ ପ୍ଲେଟ୍ ରହିଛି, ୟାର କ'ଣ ପ୍ରାଇସ୍ ରହିଛି? ୱେଟ୍ ଉପରେ ଯାହା ରହିବ, ବହୁତ ସୁନ୍ଦର ସୁନ୍ଦର ରହିଛି। ଏଇଠି ଦେଖିପାରୁଥିବେ ସିଲଭରର ପେନ୍ ରହିଛି, ରୂପାରେ ତିଆରି ପେନ୍। ଆପଣଙ୍କର କେବଳ ରିଫିଲ୍ ପସାଇବା କଥା, ଆଉ ଆପଣମାନେ ଏଥିରେ ଲେଖିପାରିବେ। ଆପଣ ଗୋଟେ ଫିଲ୍ ହେବ ଯେମିତି ଆପଣ ପୁରା ରାଜାର ଫିଲିଂ ଆସିଯିବ ଆପଣଙ୍କ ପାଖରେ। ଆଉ ଗୋଟେ ଦେଖାଉଛି, ଏଇଟା ଗିଫ୍ଟିଂ ପାଇଁ ବହୁତ ଭଲ ରହିଛି, ଆପଣମାନେ ଚାହିଁଲେ ଗିଫ୍ଟ କରିପାରିବେ। ତ ୟାର ପ୍ରାଇସ୍ କ'ଣ ରହିଛି? 3,750। ଦେଖିପାରୁଥିବେ ଫଟୋ ଫ୍ରେମ୍, ତ ଆପଣ ଯଦି କପଲ୍ ଅଛନ୍ତି ତାହେଲେ ଦୁଇ ସାଇଡ଼୍ରେ ଦୁଇଟା ଫଟୋ ରଖିପାରିବେ, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ମହଲର ରହିଛି ଫଟୋ ଫ୍ରେମ୍, ତ ଏଥିରେ ମଧ୍ୟ ଦୁଇଟା ଫଟୋ ରଖିପାରିବେ ଆପଣମାନେ। ଏଇଠି ଦେଖିପାରୁଥିବେ ପେଣ୍ଡେଣ୍ଟ ସେଟ୍ ରହିଛି, ଏଇଟା ଲକେଟ୍, ଇଏ କାନର। ଆଉ ଗୋଟେ ଇୟରିଂ ଦେଖନ୍ତୁ, ସେ ତାରକସି କାମର। ଇଏ ଗୋଟେ ଲକେଟ୍ ରହିଛି, ଇଏ ଗୋଟେ ଲକେଟ୍ ରହିଛି। ତ ଫ୍ରେଣ୍ଡ୍ ଦେଖିଲେ ତ ବିଶନ୍ଦୟାଲ ଇନ୍ଦରଚାନ୍ଦଙ୍କର ଯେଉଁ ମୁଁ ଷ୍ଟୋର୍କୁ ଆସିଛି, ତାଙ୍କର ସିଲଭର ଷ୍ଟୋର୍କୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ରହିଛି, ଆଉ ବହୁତ ବଢ଼ିଆ ଅଫର୍ ରହିଛି। ଆପଣମାନେ ଯଦି ଚାହିଁବେ ତ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ତାଙ୍କ ସହିତ କଣ୍ଟାକ୍ଟ କରି ତାଙ୍କ ପାଖରୁ ଜିନିଷ ନେଇପାରିବେ। ତ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।